ଚାଲିଯିବି। ଏମିତିକା ମା ବାପାଙ୍କୁ ଘରରୁ ତୋଳି ଦେଇ ବହୁତ ବଡ଼ ଭୁଲ କରିଦେଇଛି। ହଁ ବାପା। ଆରେ ବାବୁ ସେତେର ଆରେ ପିଲାମାନେ ଯେତେ ଭୁଲ କଲେ ବି ବାପା ମା ମାନେ କେବେ କ୍ଷମା ଦେଖନ୍ତି ନାହିଁ ରେ ବାବୁ। କେବେ ବି ଚିନ୍ତା କରନ୍ତି ନାହିଁ ଯେ ନିଜ ପୁଅ ଭୁଲ ରାସ୍ତାରେ ଯାଉ ବୋଲି। ଆରେ ତମେ ମାନେ ମୋର ମୋ ଚାକିର କଲେଜା ବାପା। ଆରେ ଆସ ଆରେ ବାବା ଟିକେ ଆମେ ସମସ୍ତେ ଏକାଠି ହେଇ ସାରିଛୁ। ହେଲେ ଚାଲ ଆମ ସେଇ ରାଜମହଲକୁ ଯିବା। अरे बाबू चल हम राजमहल में जिया।